ନମସ୍କାର ସାଙ୍ଗମାନେ, ଓଡ଼ିଆ ବେସିକ୍ ଜିକେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ବୃହତ୍ତମ ନଦୀ, ହ୍ରଦ, ପର୍ବତ, ପୁଷ୍କରିଣୀ ବିଷୟରେ। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ବଡ଼ ଠାକୁରଙ୍କ ନାମ କ'ଣ? ଉତ୍ତର, ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଉତ୍ତର, ପୁରୀ ଶ୍ରୀମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର, ପାରାଦୀପ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର, ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଉତ୍ତର, କଟକ ସହର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଗରର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର, ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବତୀଘରର ନାମ କ'ଣ? ଉତ୍ତର, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡର ନାମ କ'ଣ? ଉତ୍ତର, ବରମୁଣ୍ଡା, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଉତ୍ତର, ଭୁବନ, ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମ ପଞ୍ଚାୟତର ନାମ କ'ଣ? ଉତ୍ତର, ବୋରିଗୁମ୍ମା, କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଉତ୍ତର, ଏମାର ମଠ, ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ଉତ୍ତର, ଦେଓମାଳି, କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଉତ୍ତର, ଡୁଡୁମା, କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଡାକ୍ତରଖାନାର ନାମ କ'ଣ? ଉତ୍ତର, ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଛାପାଖାନାର ନାମ କ'ଣ? ଉତ୍ତର, କଟକ ସରକାରୀ ଛାପାଖାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୋଲର ନାମ କ'ଣ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍, କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପାଚେରୀର ନାମ କ'ଣ? ଉତ୍ତର, ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ କ'ଣ? ଉତ୍ତର, ବିନ୍ଦୁସାଗର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।